ଷ୍ଟ୍ରିକ୍ଟଲି ମୋତେ କହିଲେ ଯେ ବବିଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବିଦାସ କହିଛି ମାରିଦିଅ। ମୁଁ ଯାଉଥିଲି ଡିଡିଏମ୍ ଟିଏ ମାଇନର ମିନର ଅଫିସ କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନଙ୍କ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଙ୍ଗି ଜାଳିକି, ତ ମୁଁ ଯେମିତି ଷ୍ଟ୍ରାଇକ୍ ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ ଖବର ପାଇଲେ ମୋ ଗାଡ଼ି ଆସିଛି, ସେ ରଡ଼ ଫଡ଼ ଆଣିକି କାଚ ପାଚ ପଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡ଼ି କାଚ ଭାଙ୍ଗି ମୋତେ ଧକ୍କା, ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ପେନ୍ ଚିଣ୍ଡେଇକି କହିଲେ ବବିଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉନୁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ, ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ, ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବିଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବିଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି ଆଉ। କ'ଣ ପାଇଁ ଗାଡ଼ି ଏଠି ଅଟକିଥିଲେ ଆପଣଙ୍କର? ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କହି ଶୁଣେ କି ରୋଡ଼ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ, ତ ମୁଁ ରୋଡ଼ରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି, ତ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ, କହିଲେ ଏଟା ଯାଜପୁର ମାନ ନାହିଁ, କାହିଁକି ବବିଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା। ବବିଦାସ କହିଛି ଯେଉଁଠି ତାକୁ ଦେଖିବ ଯାଜପୁରରେ ଯେତେବେଳେ ସେ ପିଟିକି ମାରିଦେବ, ତ ଭାଇ କହିଛି ପିଟିକି ଏଟା ମାରିଦିଅ ଜଲ୍ଦି କରି, ତାପରେ ତ ପିଟା ଗୋଟେ ଠିକ କାଚ ପଠେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ପାକ ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ଼ ଫଡ଼ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଟେ ପିଟିଲେ, ଲୋକ ଯେମିତି ଆସିଲେ ଦୌଡ଼ି ପଳେଇଛନ୍ତି ଆଉ।